ଆରେ ସେମିତି ହୁଅନା ରେ, ମାଲିକ ବାପା ବୁଲୁଛି। ସେ ବୁଲାବୁଲି ଭିତରେ ଯଦି ପାରିବ ଗୋଟେ is officer, OS officer, ନହେଲେ ସେଇ ଲେବୁଲ ଲୋକଙ୍କ ସହିତ ସମ୍ପର୍କ ରଖିବ ଯେଉଁମାନେ ଆମ କାମରେ ଆସିବେ। ତମେ ତା ନକରି ହୋମ ଗାର୍ଡ, ସିକ୍ୟୁରିଟି ଗାର୍ଡ, ସରପଞ୍ଚଙ୍କ ପିଅନ, ଶଳା ଯେତିକିର ମୁଣ୍ଡ ତୁମର ସେତିକି ଲୋକଙ୍କ ସାଙ୍ଗେ କଥା, ବୁଝିଲ? ରୁହ ମୋ ଭୁଆ, ଗୋଟେ ନାଁ ତ ଦେଇଛ ଭୁଆ, ଶଳା ଲୋକଙ୍କ ପାଟିରେ ପଶୁନି ମୋ ନାଁ। ଗୋଟେ ୟୁନିଭର୍ସିଟି ଭିତରେ ମର୍ଡର ହେଲା, ଏତେ ପିଲା ପାଠ ପଢଉଛନ୍ତି, ଏତେ ଲେକ୍ଚର ପାଠ ପଢଉଛନ୍ତି, କାହାକୁ ସୁବିଧା ନାହିଁ, ତମକୁ ସୁବିଧା, ତମେ ଦୌଡ଼ି ଚାଲି ଆସିଲ। ଏଇ, ଏଇ, ଏଇଟା ଏଡ଼େ ବାଳୁଙ୍ଗା ତୁ, ଏଇ, 10 ବର୍ଷ ହେଲା ଧରିକି ବୁଲୁଛି, ଥରୁଟାଇ ଫୁଟେଇନି। ତୁ ବାପାଠୁ ଥରେ ମାଗିକି ନେଇ ଆଇଲୁ, ଫୁଟେଇ ଦେଲୁ। ଭାଇ। ଦେଖିବୁ ଏଇନା, ତୋ ଭାଗ୍ୟ ଭଲ ମୁଁ ଗୋଟେ ସଂସ୍କାରୀ ମଦୁଆ, ନହେଲେ ତାକୁ ଗୋଟାଏ ଦେଇ ତତେ ଚାରିଟା ଦେଇଥାନ୍ତି। ଭାଇ, ଭାଇ, ଏବେ କ'ଣ ହବ? ପୋଲିସ ହେଲେ ଆମ କ୍ୟାରିୟର ବର୍ବାଦ ହେଇଯିବ। ସେ ରିଭର ବଲ୍ ଦେ। না না, খোলা হয়েছে নাকি? ଶୁଣୁ, ଯିଏ ତୋତେ ପଚାରିବ ରିଭର ବଲ୍ କୁଆଡ଼େ ଗଲା, ତାକୁ କହିବୁ କୋଉ ରିଭର ବଲ୍, ମୁଁ ତ କିଛି ଜାଣିନି, ବୁଝିଲେ? ଯା। ଭାଇ, ଭାଇ। ତୁ ତୁ ଆଉ ବାଟରେ ଅଛୁ, ବାଟରେ ଅଛୁ, ସଂସ୍କାର ଭିତରେ ତୁ ଅଛୁ। ଇଏ କ'ଣ? ତୁ ଗୋଟେ କଲେଜରେ ପାଠ ପଢୁ ତ ମାନେ କୁଆଡ଼େ ଗଲା ତୋର ୟୁନିଫର୍ମ? କାହିଁ ସେ ନାଲିଆ ଧାରା ମାରା ପିନ୍ଧି କାହିଁ ବୁଲୁଛୁ? ତା ତୁ ତ ସଂସ୍କାର ଭିତରେ ନାଉ ନାଉ, ତାକୁ ବି ସଂସ୍କାର ବାହାରକୁ ନେଇଗଲୁ, ସେ କାଳିଆ ପିନ୍ଧି ବୁଲିଲାଣି। ସଂସ୍କାର ଭିତରେ ରହ, ମାଲିକ ଭଉଣୀ ବୋଲି ସେମିତି ହଁ ନା, ଅଭ୍ୟାସ ବଦଳା, ବୁଝିଲୁ? ଯା, ତାକୁ ନେଇକି ଯା। ଆସ ସୌମ୍ୟ, ଆସ ଆସ। ଡାଇଲଗ ମନେ ଅଛି? ଆଜ୍ଞା। ଯିଏ ପଚାରିବ ରିଭର ବଲ୍ କୁଆଡ଼େ ଗଲା, କ'ଣ କହିବୁ? କୋଉ ରିଭର ବଲ୍? ତାପରେ? ମୁଁ ତ କାହିଁ ଜାଣିନି। ଉଠେଇକି କହିବୁ, ପ୍ଲେନ୍ କହିଦେବୁ, କୋଉ ରିଭର ବଲ୍, ମୁଁ ତ କିଛି ଜାଣିନି। କୋଉ ରିଭର ବଲ୍, ମୁଁ ତ କିଛି ଜାଣିନି। ହଁ, ଯା। ବାପା, କଥା କିଛି ଦେହକୁ ନଉଛ ନା ଖାଲି ଏମିତି ଭୁତୁଡ଼ା ଭଳିଆ ବଲ ବୋଲିକି ଅନେଇଛ? ନା ଭାବୁଛ ଏ ବୟସରେ ଅନ୍ୟାୟ କରିବନି, ଅସତ୍ ପଥରେ ଯିବନି, ଅଧର୍ମ କରିବନି? ସେଗୁଡ଼ା ମୁଣ୍ଡରୁ ହଟାଅ। ସେ ଟୋକାର ଡେଡ୍ ବଡି ନେଇ ଷ୍ଟେସନ ପାଖରେ ଫୋପାଡ଼ି ଦିଅ। କେବେ ନୁହଁ, ମୁଁ ମୁହଁ ବନ୍ଦ କରି ରହିପାରିବିନି। ଏ ବୟସରେ ମୁଁ ଆଉ ଅନ୍ୟାୟ କରିପାରିବିନି। କେତେ ବୟସ ତୁମର ହେଇଛି ବା? କେତେ ବୟସ ହେଇଛି? ତମ ବୟସର ଗୋଟେ ଏକ୍ସ ଏମ୍ପି ବାହାଇବା ଖିଦେଇ ହେଉଛି। ତମ ବୟସର ଲୋକ ବାହା ହେଇ ଘରୁ ମାଇପ ଆଣି ଛୁଆ ଖେଳଉଛନ୍ତି। ବୟସ ବୟସ ହଉଛ। ଶୁଣ, ମୋ କଲେଜରେ ମର୍ଡର ହେଇଛି କଥା ଯେମିତି କେହି ନ ଜାଣନ୍ତି। ଭଲରେ କୋଉଠି ପାଟି ଚୁପ୍ ରଖିବ, ତା ନହେଲେ କ'ଣ ମାରିଦେବୁ? ମାରିଦେବୁ? ଆରେ ମାର ମତେ, ମୁଁ ବି ଆଉ କୋଉଥିରେ ରହିବାକୁ ଚାହୁଁନି। ତୋ ଅନ୍ୟାୟ ପଇସାର ଭାତ ମୁଁ ଆଉ ଖାଇବାକୁ ଚାହୁଁନି। ଏ ଦୁନିଆ ଛାଡ଼ି ମୁଁ ଚାଲିଯିବାକୁ ଚାହୁଁଛି। ଆରେ ମାର ମତେ, ଆଉ ମୋ ଶବକୁ ନେଇ ତା ଶବ ସାଙ୍ଗରେ କୋଉଠି ଫୋପାଡ଼ି ଦେ। ଏଇଆ ବୁଝିଲ? ମୁଁ ମାଉଜର କାଢ଼ିବି ମାନେ ତମକୁ ସୁଟ୍ କରିବି। ମୁଁ ବା ସଂସ୍କାରୀ ମଦୁଆ, ବାପାକୁ ମାରିଲେ ମୋ ସଂସ୍କାରରେ ଆଞ୍ଚ ଆସିବନି। ଏ ମାଉଜରରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ବାପା, ତମେ ଭଲ ଭାବରେ ଜାଣିଛ ତମ ପୁଅ ଗୋଟେ ଗଣ୍ଡ ମୂର୍ଖ। ଯାହା ହଉ ଭଗବାନ ଦୟା କଲେ ଗୋଟେ ଏଡ଼ ବଡ଼ ୟୁନିଭର୍ସିଟିର ମାଲିକ ହେଇଗଲା। ଏଇ ହାତରେ ୟୁନିଭର୍ସିଟି ଗଢ଼ିଛି। ମୋରି ଆଖି ଆଗରେ ମୋ ୟୁନିଭର୍ସିଟି ଧୂଳିସାତ ହେଇଯିବ, ମୁଁ ଦେଖି ସହିପାରିବି? ମୁଁ ଖୋଜିବି ଅପରାଧୀ କିଏ, ତା ପାଇଁ ମୋ ୟୁନିଭର୍ସିଟି ଆଜି ବର୍ବାଦ ହେଇଗଲା। ଅପରାଧୀ କିଏ? ତମ ଝିଅ ଅର୍ଚିତା। ପ୍ରଥମେ ତାକୁ ସୁଟ୍ କରିବି। ଝିଅ ଛୁଆକୁ ସୁଟ୍ କଲି ମାନେ ମୋ ସଂସ୍କାରରେ ଆଞ୍ଚ ଆସିଲା। ସଂସ୍କାରୀ ମଦୁଆ ବିନା ସଂସ୍କାରରେ ବଞ୍ଚିପାରିବ କି? ତାପରେ ନିଜେ ନିଜକୁ ସୁଟ୍ କରିଦେବି। ପୁଅ ଝିଅ ମରିଗଲା ପରେ ତମେ ହେଇଯିବ ୟୁନିଭର୍ସିଟିର ମାଲିକ, ଜୀବନଟାକୁ ପୁରା ଅତି ଖୁସିରେ ଉପଭୋଗ କରିବ। ଆଉ କଣ? ନାଇଁ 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 ବୁଆ, ତୁ ସେମିତି କହନି ବୁଆ, ସେମିତି କହନି। ଭୁଆ ଭୁଆ କାହିଁ ହଉଛ? ପଛ ଡାଇଲଗ କିଏ ମାରିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ। ବାବା, ମୁଁ ତମ ପୁଅ ଭେଲେ ଭେଲେ ଭେଲେଲି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନ, ଶ୍ରୀ ଅକ୍ଷର ବିବର୍ଜିତ, କିନ୍ତୁ ଏ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ। ଚିନ୍ତା କର, ପାଟି ଚୁପ୍ ରଖିବ ନା ପୁଅ ଝିଅଙ୍କୁ ମାରିବ?